କାର୍ତ୍ତିକ ପୂର୍ଣ୍ଣିମାରେ ଭିଡ଼କୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ଦର୍ଶନ ପାଇଁ କେବଳ ସିଂହଦ୍ୱାରରେ ପ୍ରବେଶ କରିବାକୁ ଅନୁମତି। ଅନ୍ୟ ତିନି ଦ୍ୱାରରେ ପ୍ରବେଶ ବାରଣ କରାଯାଇଥିବା ବେଳେ ପ୍ରସ୍ଥାନ କରିପାରିବେ ଭକ୍ତ। ତେବେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀ ପ୍ରଶାସନ ତରଫରୁ ଇନ୍ସିଡେଣ୍ଟ ଫ୍ରି ଆରେଞ୍ଜମେଣ୍ଟ। ଆସନ୍ତା 15 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସମସ୍ତ ବିଭାଗ ସହ ବୈଠକ ପରେ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ କେବଳ ସିଂହଦ୍ୱାରରେ ପ୍ରବେଶ ଆଉ ତିନୋଟି ଦ୍ୱାରରେ ପ୍ରସ୍ଥାନ। ମାର୍କେଟ ଛକଠାରୁ ମର୍ଚିକୋଟ ଆଉ ମର୍ଚିକୋଟଠାରୁ ଶ୍ରୀନଗର, ଶ୍ରୀନଗରଠାରୁ ସିଂହଦ୍ୱାର ଏଭଳି ତିନି ପର୍ଯ୍ୟାୟରେ ହୋଇଛି ବ୍ୟାରିକେଡିଂ ସିଷ୍ଟମ। ଚାରିଦ୍ୱାର ସେଡ୍ ସମେତ ମାର୍କେଟ ଛକ ପର୍ଯ୍ୟନ୍ତ ସମସ୍ତ ସେଡ୍ରେ ରହିବ ଫ୍ୟାନ୍ ଓ ଲାଇଟ୍ର ସୁବିଧା। ଏହା ସହିତ ସିଂହଦ୍ୱାରରେ ଲାଗିଥିବା ଏଲ୍ଇଡିରେ ଭକ୍ତଙ୍କୁ ନୀତି ବିଷୟରେ ନିୟମିତ ସୂଚନା ଦିଆଯିବ। ତେବେ ଅଗ୍ନିଶମ ବିଭାଗ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ରହିବେ। ସମୁଦ୍ର ତଟ ଓ ତୀର୍ଥ ପୁଷ୍କରିଣୀରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଅନ୍ୟପଟରେ ଟିପିସି ଓ ଡିଏଲ୍, ଓବିସିସି, ୱାଟକୋ ସମେତ ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଡେଫିନେଟଲି ଯେଉଁ ଆମର ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ କାଲିଠୁ ପ୍ରାରମ୍ଭ ହେଉଛି ଏବଂ 15 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଅଛି, ତ ତା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ସମସ୍ତ ବିଭାଗ ଦ୍ୱାରା କରାଯାଇଛି। ତାପରେ ଆଜି ଅପରାହ୍ନରେ ବି ଆମେ ଏକ ବୈଠକ କରିଥିଲୁ ସମସ୍ତ ବିଭାଗଙ୍କ ସହିତ ଏବଂ ଏଥର ନିଷ୍ପତ୍ତି ନିଆଯାଇଛି କି ଶୃଙ୍ଖଳା ପାଇଁ ସର୍ବପ୍ରଥମେ ଆମର ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କେବଳ ପଞ୍ଚୁକ ଟିଲ୍ କାର୍ତ୍ତିକ ଆମର ପୂର୍ଣ୍ଣିମା ଆମର କେବଳ ସିଂହଦ୍ୱାରରୁ ଏଣ୍ଟ୍ରି ହେବ। ଆପଣ ଦେଖିଥିବେ ମର୍ଚିକୋଟ ପାଖାପାଖିରୁ ଆମର ଏକ ସେଡ୍, ସ୍ୱତନ୍ତ୍ର ସେଡ୍ କରାଯାଇଛି, ତ କେବଳ ସିଙ୍ଗର ଆମର ସିଂହଦ୍ୱାର ପଟୁ ଏଣ୍ଟ୍ରି ହେବ ଏବଂ ବାକି ତିନୋଟି ଦ୍ୱାର ଦ୍ୱାରା ନିଷ୍କାସନ କ୍ରାଉଡ଼ର ହେବ। ତତ୍ସହିତ ଆମର ଭକ୍ତଙ୍କର ସୁବିଧା ପାଇଁ ସମସ୍ତ କଭର୍ଡ଼ ସେଡ୍, ତା ଦେହରେ ଆପଣଙ୍କର ଯେଉଁଠି ସମ୍ଭବ ଅଛି ଫ୍ୟାନ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ପାଖାପାଖି ମାଇକିଂ ସିଷ୍ଟମ୍ ବି କରାଯାଇଛି। ବାକି ମନ୍ଦିରର ଯେଉଁ ସ୍ୱତନ୍ତ୍ର ମାଇକିଂ ସିଷ୍ଟମ୍ ଅଛି, ତାଦ୍ୱାରା ମଧ୍ୟ ଲୋକଙ୍କୁ ଅବଗତ କରାଯିବ କି କେଉଁ ନୀତି ଚାଲିଛି, କେଉଁଠି ବିଳମ୍ବ ଅଛି, କେଉଁଠି ଦର୍ଶନ ଆମର ବନ୍ଦ ରହିବ, କେଉଁ ସମୟରେ ଦର୍ଶନ ଚାଲିବ, ସମସ୍ତ ତଥ୍ୟ ଲୋକଙ୍କୁ ପ୍ରଦାନ କରାଯିବ। ତତ୍ସହିତ ଆମର ଫାୟାର ଆମର ଅଗ୍ନିଶମ ବିଭାଗକୁ ବି କୁହାଯାଏ, ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଆସିବେ ସେମାନେ ସମୁଦ୍ର ତଟ ଏବଂ ଆମର ପୁଷ୍କରିଣୀ ଗୁଡ଼ିକରେ ସେମାନେ ମାନେ ଅତ୍ୟନ୍ତ ଡେଫିନେଟଲି ହେବେ, ବଟ୍ ସତର୍କ ମଧ୍ୟ ରହିବେ। ତତ୍ସହିତ ଆମର ସମସ୍ତ ଅଂଶାଙ୍ଗ ବିଭାଗ, ଟିପି ସିଡ଼ିଏଲ୍, ୱାଟକୋ ସମସ୍ତ ବିଭାଗକୁ କୁହାଯାଏ ସେମାନେ ପ୍ରିପେୟାର୍ନେସ୍ ରହିବେ, ଆର୍ଏନ୍ବି, ଓବିସିସି, କି ଭକ୍ତମାନେ କେବଳ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ଇନ୍ସିଡେଣ୍ଟ ଫ୍ରି ମ୍ୟାନର୍ରେ ଆମର ପଞ୍ଚୁକଟି ସମ୍ପନ୍ନ ହେବ। ନା ଡେଫିନେଟଲି ଆପଣ ଦେଖିଥିବେ କାଲି ବି ଆମେ ବିଗତ କାଲିଠୁ ହିଁ ଅଲରେଡ଼ି ବହୁ ସଂଖ୍ୟାରେ ଲୋକ ଅଲରେଡ଼ି ପୁରୀକୁ ଆସୁଛନ୍ତି, ଆଜି ବି ଭଲ ସଂଖ୍ୟାରେ ଲୋକ ଆସିଥିଲେ, ତ ଆମେ ଡେଫିନେଟଲି ଏକ୍ସପେକ୍ଟ କରୁଛୁ କି ଆର ବର୍ଷରୁ ଏଥର କ୍ରାଉଡ଼ଟି ବେଶୀ ରହିବ ଡେଫିନେଟଲି। ସେଥିପାଇଁ ସେଇ ଦିଗରେ ହିଁ ଏହି ସବୁ କଟକଣା, ଆମର ପୋଲିସ ତରଫରୁ ବି ସ୍ୱତନ୍ତ୍ର ପାର୍କିଂ ଆରେଞ୍ଜମେଣ୍ଟର ଖସଡ଼ା ପ୍ରସ୍ତୁତ କରାଯାଇଛି, ପ୍ରଦାନ କରାଯିବ ଏବଂ ଆମର ମାର୍କେଟ ଛକ ପରଠୁ ନୋ ଭେହିକଲ୍ ଜୋନ୍ କରାଯିବ, ଗାଡ଼ି ଗୁଡ଼ିକ କନ୍ସର୍ଣ୍ଣ ପାର୍କିଂ ପ୍ରସେସ୍କୁ ଡାଇଭର୍ଟ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଛି କି ଯାହା ବି କଟକଣା କିମ୍ବା ନିୟମାବଳୀ କହିପାରିବେ ଭକ୍ତଙ୍କ ସୁରୁଖୁରୁ ଭାବେ ଦର୍ଶନ କରିବା ପାଇଁ କରାଯାଏ, ସମସ୍ତେ ସହଯୋଗ କରିକି ଆକୁ ସେଥିପାଇଁ ମୁଁ ଯେମିତି କହିଲେ ମର୍ଚିକୋଟ ପର୍ଯ୍ୟନ୍ତ ସ୍ୱତନ୍ତ୍ର କଭର୍ଡ ସେଡ୍ ଅଛି, ଫ୍ୟାନ୍ ମଧ୍ୟ ଏଥିରେ ଦେଖିବେ ଆମର ଯେଉଁ ଚାରିଦ୍ୱାରରେ ଲାଗିଛି ସେଇଟା ଆମର ଫ୍ୟାନ୍ ମଧ୍ୟ ଲାଗିଛି, ତ ଫ୍ୟାନ୍ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେତେ ସମ୍ଭବ ହେବ କମ୍ଫର୍ଟେବଲ୍ ଦର୍ଶନାର୍ଥୀ ପାଇଁ କରାଯାଉଛି, ଫାୟାର ତରଫରୁ ଜଳସିଞ୍ଚନ ମଧ୍ୟ ହେବ। ତ ଆମେ ଚେଷ୍ଟା କରିବା କି ଯଥେଷ୍ଟ ଯଥାସମ୍ଭବ ଆମର ଭକ୍ତଙ୍କ ପାଇଁ ମାନେ ଗୋଟେ କମ୍ଫର୍ଟ ଲେଭେଲ କରାଯିବ ଏବଂ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି ତାକି ବ୍ୟାରିକେଡ଼ରୁ ଧସ୍ତାଧସ୍ତି କରି ଭାଙ୍ଗିବା କିମ୍ବା ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟୁ ସେ ଦିଗରେ ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି ଏବଂ କଣ୍ଟିନ୍ୟୁସ୍ ଭାବେ ପୋଲିସ ଡିପ୍ଲୟମେଣ୍ଟ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।